କାଳିଆ ଯୋଜନା ସମଗ୍ର ଭାରତ ବର୍ଷରେ ଗୋଟେ ଯୁଗାନ୍ତକାରୀ ଯୋଜନା, ଯେଉଁଟାକି ଆମେ ଇନକମ୍ ସପୋର୍ଟ ଦେଉଛୁ ଫାର୍ମର୍ସ ମାନଙ୍କୁ ଆମ ରାଜ୍ୟରେ। ଏବଂ ମୂଳରୁ ଆମର କାଳିଆ ଯୋଜନାରେ ଯେଉଁମାନେ ହିତାଧିକାରୀ ଅଛନ୍ତି ତାଙ୍କର ପିଲାମାନଙ୍କୁ ଛାତ୍ରବୃତ୍ତି ଯୋଜନା ଲାଗୁ ହୋଇଥିଲା ଆଗରୁ, କିନ୍ତୁ ସେ ସୀମିତ ଥିଲା। ଯେଉଁମାନେ ଟେକ୍ନିକାଲ କୋର୍ସେସରେ ଯାଉଥିଲେ, ମେଡିସିନ, ଇଞ୍ଜିନିୟରିଂ, ଏଗ୍ରିକଲଚର ସାଇନ୍ସ କିମ୍ବା ଭେଟନାରୀ ସାଇନ୍ସ ଏଟସେଟ୍ରା, ତାଙ୍କୁ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁସନ୍ସରେ ପଢ଼ୁଥିଲେ ସେମାନଙ୍କୁ ସେହି ବୃତ୍ତି ମିଳୁଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରସ୍ତାବ ଆମେ ରଖିଥିଲୁ, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଅନୁମୋଦନ କରିଛନ୍ତି। ଏବଂ ସେଇଥିପାଇଁ ଯେଉଁ ଉଚ୍ଚଶିକ୍ଷା ଲାଭ ପାଇଁ ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି ସେମାନେ କେବଳ ସରକାରୀ ଅନୁଷ୍ଠାନରେ ଟେକ୍ନିକାଲ ଏଜୁକେସନ୍ ପାଇଁ ପାଇବେ ନାହିଁ। ଯେଉଁ ବେସରକାରୀ ଅନୁଷ୍ଠାନଗୁଡ଼ିକ ଆମ ରାଜ୍ୟ ଭିତରେ ବି ଅଛି, ତାଙ୍କର ଯଦି ଅଲ୍ ଇଣ୍ଡିଆ ଷ୍ଟାଣ୍ଡାର୍ଡ଼ସ୍ ଅଫ୍ ହାୟର ଏଜୁକେସନ୍ ଥିବ, AISHE ର୍ୟାଙ୍କିଙ୍ଗ୍ ଥିବ, ତାଙ୍କୁ ସେଟା ଦିଆଯିବ। ଏବଂ ଆଗରୁ ଏହା ସୀମିତ ଥିଲା କିଛି ନିର୍ଦ୍ଦିଷ୍ଟ କୋର୍ସ ପାଇଁ, ପରବର୍ତ୍ତୀ ପର୍ଯ୍ୟାୟରେ ଆମ ପ୍ରସ୍ତାବକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଅନୁମୋଦନ କରିଛନ୍ତି ସେଥିରେ ଯେଉଁ ଉଚ୍ଚ ଶିକ୍ଷା ଅନୁଷ୍ଠାନଗୁଡ଼ିକ ଭାରତ ବର୍ଷରେ ଅଛି, ଆମ ଓଡ଼ିଶା ବାହାରେ ଅଛି, ଯେମିତିକି NIT ହେଉ, IIT ହେଉ, ଏମ୍ସ ହେଉ କିମ୍ବା ଅଲଗା ICAR ଇନଷ୍ଟିଚ୍ୟୁସନ୍ସ ହେଉ, ତାକୁ ସେଇଥିରେ ଯଦି ଆମର କୌଣସି କାଳିଆ ହିତାଧିକାରୀଙ୍କ ପିଲା ପଢ଼ିବେ ତାଙ୍କୁ ମଧ୍ୟ ସେଇ ଦିଆଯିବ, ବୃତ୍ତି ଦିଆଯିବ। ତାପରେ ଆଉ ବି ପରିବର୍ତ୍ତିତ କରାଯାଇଛି ଯେଉଁ କୋର୍ସେସ୍ ଗୁଡ଼ିକ ଥିଲା, ମୁଁ କହିବା ପାଇଁ ଚାହିଁବି ଯେ ଏମ୍ଟେକ୍ ଏବଂ ମାଷ୍ଟର୍ସ ଇନ୍ MS କୋର୍ସେସ୍ ପାଇଁ ଆଗରୁ ନଥିଲା, କିନ୍ତୁ ଏବେ ଏମ୍ଟେକ୍, ମାଷ୍ଟର୍ ଇନ୍ ସାଇନ୍ସ ଇନ୍ ଏଗ୍ରିକଲଚର ଆଣ୍ଡ ଟେକ୍ନୋଲୋଜି ମେଡିସିନ୍, ତାକୁ ବି ସେଥିରେ ଅନ୍ତର୍ଭୁକ୍ତ କରାଯାଇଛି। ପୋଷ୍ଟ ଗ୍ରାଜୁଏସନ୍ କୋର୍ସରେ PhDକୁ ବି ସାମିଲ କରାଯାଇଛି, ଜଣେ ଯଦି PhD କୋର୍ସ ପାଇଁ ପାଠ ପଢ଼ିବେ ତାଙ୍କୁ ବି ସେଥିରେ ଦିଆଯିବ। କିନ୍ତୁ ସବୁଥିପାଇଁ ଗୋଟେ ନିର୍ଦ୍ଦିଷ୍ଟ ଯେଉଁ ପରିମାଣର ବୃତ୍ତିକୁ ନିର୍ଦ୍ଧାରଣ କରାଯାଇଛି, ଗୋଟେ ଭେରି ସାଇଣ୍ଟିଫିକାଲି ଗୋଟେ କମିଟି କରାଯାଇଥିଲା, ସେମାନଙ୍କର ସଜେସନ୍ ଅନୁସାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଅନୁମୋଦନ କରିଛନ୍ତି। ମୁଁ ଯେମିତି କହିଲି ଆଗରୁ କେବଳ ଅଣ୍ଡର ଗ୍ରାଜୁଏଟ୍ ଟେକ୍ନିକାଲ କୋର୍ସେସ୍ ପାଇଁ ଥିଲା, ଏବେ ମାଷ୍ଟର୍ସ କୋର୍ସେସ୍ ପାଇଁ ରହିବ, କେବଳ ଷ୍ଟେଟ୍ ପାଇଁ ରହିବନି, ଷ୍ଟେଟ୍ ବାହାରେ ରହିବ, କିନ୍ତୁ ତା'ର ଷ୍ଟାଣ୍ଡାର୍ଡ଼ସ୍ ଯେଉଁ ପ୍ରାଇଭେଟ୍ ଇନଷ୍ଟିଚ୍ୟୁସନ୍ ଯଦି ହୋଇଥିବେ ତା'ର ଷ୍ଟାଣ୍ଡାର୍ଡ଼ସ୍କୁ ଆମେ ଗୁରୁତ୍ୱ ଦେଇଛୁ ଏବଂ ସେହି ହିସାବରେ ତାକୁ କରାଯାଉଛି। ଆପଣ ଜାଣିଛନ୍ତି କାଳିଆ ଯୋଜନାରେ ଯେଉଁମାନେ ଚାଷ ନିମନ୍ତେ କିମ୍ବା ଭୂମିହୀନ କୃଷି ପରିବାରକୁ ଜୀବିକା ନିର୍ବାହ ନିମନ୍ତେ କାଳିଆ ସହାୟତା ରାଶି ପାଉଛନ୍ତି ଯେଉଁମାନେ ହିତାଧିକାରୀ, ତାଙ୍କର ପିଲାମାନେ ଯଦି ଏଥିରେ ଆବେଦନ କରିବେ ତାହେଲେ ସେମାନେ ସେହି ଛାତ୍ରବୃତ୍ତି ପାଇବା ପାଇଁ ଯୋଗ୍ୟତମ ହେବେ। ଏବଂ ଏହା ପାଇଁ ଗୋଟେ ପୋର୍ଟାଲ ବି କରାଯାଇଛି, ଛାତ୍ରଛାତ୍ରୀମାନେ ଆମର ଯେଉଁ scholarship.odisha.gov.in ଯେଉଁ ପୋର୍ଟାଲ ଅଛି, କମନ୍ ସ୍କଲାରସିପ୍ ପୋର୍ଟାଲ, ସେଥିରେ ସେମାନେ ଅନ୍ଲାଇନ୍ ଆବେଦନ କରିପାରିବେ ଏବଂ ଅନ୍ଲାଇନ୍ରେ କାଳିଆ ଛାତ୍ରବୃତ୍ତି ପାଇଁ ଆବେଦନ ଏବଂ ନବୀକରଣ ନିମନ୍ତେ ବର୍ଷକୁ ଦୁଇଥର ପୋର୍ଟାଲ ଖୋଲା ରହିବ। ଗୋଟେ ଥର ହେବ ଜୁଲାଇ ଅଗଷ୍ଟ ମାସରେ ଏବଂ ଦ୍ୱିତୀୟ ଥର ଏହି ସମୟରେ ନଭେମ୍ବର ଡିସେମ୍ବର ଜାନୁଆରୀରେ ରହିବ। ଆମେ ସରକାରଙ୍କ ଅନୁମୋଦନ ନେଇଛୁ ଏବଂ ସେହି କ୍ରମରେ ଆମେ ଆପଣଙ୍କ ଜରିଆରେ ଅନୁରୋଧ କରିବା ପାଇଁ ଚାହିଁବୁ, ଯେଉଁ କାଳିଆ ହିତାଧିକାରୀ ଚାଷୀମାନେ ଅଛନ୍ତି ତାଙ୍କର ପିଲାମାନେ ଯଦି ହାୟର ଟେକ୍ନିକାଲ ଏଜୁକେସନ୍ ପଢ଼ୁଛନ୍ତି ଆମ ରାଜ୍ୟରେ କିମ୍ବା ରାଜ୍ୟ ବାହାରେ, ଏହାର ସୁଯୋଗ ନିଅନ୍ତୁ ଏବଂ ଏହି ସ୍କଲାରସିପ୍ ପାଇଁ ଅନ୍ଲାଇନ୍ ଆବେଦନ କରନ୍ତୁ।